ନମସ୍କାର ଦର୍ଶକ ବନ୍ଧୁ, ଅଗସ୍ତି ପରିବାରରେ ବହୁତ ବଡ଼ ବୋମା ମାଡ଼ ନେଇଯାଇଛି। ହଁ ସାଙ୍ଗମାନେ, ରୋହି ଅଗସ୍ତି ଯେତେବେଳେ ଛୋଟୁ ଅଗସ୍ତିକୁ ନେଇଯାଇଛନ୍ତି, ତ ସେଇ ଛୋଟୁ ଅଗସ୍ତିକୁ କହିଛନ୍ତି, ତୋର ଦୁନିଆରେ ଯେତିକି ବି ଟିସୁ ପେପର ଆସୁନା, ତୋର ଅଭାବ ହେଇଯିବ, କିନ୍ତୁ ତୋ ଲୁହ କେବେ କମିବନି। ଏଇ କଥା ଶୁଣି ମୋ ମମି ବହୁତ ରାଗି ଯାଇଛନ୍ତି। ତ ଏପଟେ ଅଗସ୍ତି ପରିବାରରେ ଶୋକର ଛାଇ ଖେଳି ଯାଇଛି। ତ ଏପଟେ ଯଶୋଦା ଦେବୀ କହିଛନ୍ତି, ତ କାହା ଯାହା ବି କିଛି ହେଲା, ଟିକେ ବି ଭଲ ହେଲାନି। ତ କାମିନୀ ଅଗସ୍ତି ମମିଙ୍କୁ ଦେଖି କହିଛନ୍ତି, ତ ସ୍ୱୟଂ ମମିଙ୍କ ପାଖରେ ଯଦି ଲୁହ ଆସିଲା, ତାହେଲେ ଆମର କ'ଣ ଭୁଲ ହେଇଛି? ତ ମମିଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ମା, ତୋର କ'ଣ ଆମେ ଭୁଲ କଲୁ, ତ ଆପଣଙ୍କ ପାଖରେ ଲୁହ ହେଇଗଲା? ଆମେ ତ ଛାର ମଣିଷ, ଆମେ କିଛି କରିପାରିବୁନୁ। ତ ଏଇଟା ଦେଖିକି ମମି କିଛି କହିପାରୁନି, ଲୁହ ଆସିଯାଇଛି, କାହିଁକିନା ତା ଝିଅକୁ ସେ କିଡ଼ନାପ୍ କରିକି ନେଇଯାଇଛନ୍ତି। ତ ଏଇଆ ମମି ଦେଖିକି ବହୁତ ଜୋରରେ ଲୁହ ବାହାରି ପଡ଼ିବ। ତ ଏପଟେ ମାଧବୀ କହିଛନ୍ତି, ମା, ଆପଣ କାନ୍ଦନ୍ତୁନି, ଯାହା ମମିର ଯାହା ବି କିଛି ହେଇଯାଇଛି, ସେଇଟା କୁଲ୍ ହେଇଛି। ସୁଗନ୍ଧା କହିଛନ୍ତି, ଠିକ୍ ଅଛି, ଯାହା ବି କିଛି ହେଲେ ବି ମମିଙ୍କର ଝିଅର ତ ଯାହା ହେଲେ ବି ତ ଝିଅର ଗୋଟେ ଅନାର୍ଥ ହୋଇଯାଇଛି, ଚିକିର ଯାହା ବି କିଛି ଗୋଟେ ଭୁଲ ହେଇଛି। ତ ଏଇଟା ଦେଖିକି ଅଗସ୍ତି ନିବାସର ବହୁତ ଦୁଃଖିତ ମନରେ ଅଛନ୍ତି। ତ ଏପଟେ ଅଗସ୍ତି ପରିବାର ଯେତେ ଆଗରୁ ଖୁସି ଥିଲେ, ରାମ ଖୁସି ଥିଲା, କିନ୍ତୁ ଜାଣିନଥିଲା ରାମ ମୋ ଛୁଆ ହିଁ ସତରେ ଏଇ ରୋହି କିଡ଼ନାପ୍ କରିକି ନେଇଯାଇଛି ବୋଲି ଜାଣିନି। ଆଉ ଯେଉଁ ଛୁଆ ଚିକି ମୋ ଛୁଆ ଛୋଟ ଅଗସ୍ତି କହୁଥିଲା, ସେ ଛୁଆ ତାର ହିଁ ନିଶ୍ଚୟ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।